ଭଦ୍ରକ ବ୍ଲକ ଅଧୀନସ୍ଥ ବରପଦାରେ ଥିବା ବରପଦା ଯାନ୍ତ୍ରିକ ବୈଷୟିକ ମହାବିଦ୍ୟାଳୟକୁ ନେଇ ବଢ଼ୁଛି ବିବାଦ। ଦରମା ନ ମିଳିବା ଅଭିଯୋଗରେ କଲେଜର କିଛି କର୍ମଚାରୀ କଲେଜ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। କିଛି କର୍ମଚାରୀ ଏହି ଆନ୍ଦୋଳନକୁ ବେଆଇନ କହିବା ସହ ଆନ୍ଦୋଳନରତ କର୍ମଚାରୀ ଆନ୍ଦୋଳନରୁ ଓହରି ଯାଆନ୍ତୁ ବୋଲି ନିବେଦନ କରିଛନ୍ତି। ପ୍ରତିମାସ 7 ତାରିଖ ସୁଦ୍ଧା ଦରମା ଦେବାକୁ ନିର୍ଦ୍ଦେଶ ରହିଛି, ହେଲେ ସେହି ଅନୁସାରେ କର୍ମଚାରୀଙ୍କୁ ଦରମା ଦିଆଯାଇନଥିବା ଅଭିଯୋଗ ହୋଇଛି। ଏନେଇ ଆସନ୍ତା ସେପ୍ଟେମ୍ବର 6 ତାରିଖରେ ହେବ ମାମଲାର ଶୁଣାଣି। ବର୍ତ୍ତମାନ ପରୀକ୍ଷା ଚାଲିଛି, ଆଗକୁ ନାମଲେଖା ହେବ। ଯଦି ଏହି ଆନ୍ଦୋଳନକାରୀ କର୍ମଚାରୀମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତି ତେବେ ନାମଲେଖା ବାଧାପ୍ରାପ୍ତ ହେବ ବୋଲି କହିଛନ୍ତି କଲେଜର ଅଧ୍ୟକ୍ଷ। ଧାରଣାରେ ଆମେ ବସିବାର କାରଣ ଏହି ଯେ ଆମେ ଦୀର୍ଘ 17 ମାସ ଧରି ଦରମା ପାଇନାହୁଁ, ଆଉ ବ୍ୟାଙ୍କ ଲୋନ୍, EPF, LIC କୌଣସି ପ୍ରକାର ପେମେଣ୍ଟ ହେଇନାହିଁ। ଯେଉଁମାନେ ଅବସର ନେଇଛନ୍ତି ତାଙ୍କ ବାକି ଅପ୍ରାପ୍ୟ ପେମେଣ୍ଟ ହେଉନାହିଁ। ଯେଉଁମାନେ ମୃତ କର୍ମଚାରୀ ତାଙ୍କ ପରିବାରକୁ ମଧ୍ୟ ତାଙ୍କର ଯେଉଁ ଡିଉ ତାକୁ ପେମେଣ୍ଟ କରାଯାଉନାହିଁ। ନ୍ୟାୟାଳୟ ବି ନିର୍ଦ୍ଦେଶ ଦେଇଥିଲେ ପ୍ରତିମାସ 7 ତାରିଖ ଦରମା ଦେବା ପାଇଁ, 7 ତାରିଖ ଦରମା ଦେଲେ ନାହିଁ, ସେଥିପାଇଁ ଆମେ ବସିଛୁ ଧାରଣାରେ ବସିଛନ୍ତି। ଦରମାକୁ ନେଇକି 3-4 ଥର ଆସିଛନ୍ତି, ଆଉ ସେ 3-4 ଥର ଯାକେ ମୁଁ ଯାହା ତାଙ୍କୁ ଏନ୍ସାର୍ ଦେଇଛି, ଯାହା ଯେତିକି ଟଙ୍କା କଲେକ୍ସନ୍ ହେଉଛି, ମ୍ୟାନେଜମେଣ୍ଟ ପ୍ରାୟୋରିଟି ଦେଉଛି ଦରମା ଦେବା ପାଇଁ। ଯେତେବେଳେ ପଇସା ଏକୁମୁଲେଟେଡ଼୍ ହେଇଯାଉଛି, ଇମିଡ଼ିଏଟ୍ଲି ସାଲେରୀ ରିଲିଜ୍ ହେଇଯାଉଛି, ଆଉ ସେଥିରେ ସେମାନେ ସାଟିସ୍ଫାଏଡ଼୍ ନହେଇକି କଲେକ୍ଟରଙ୍କ ପାଖକୁ ଯାଇଛନ୍ତି।